ପୂର୍ଣ୍ଣାଙ୍କ ଯେଉଁ ପ୍ରତିମୂର୍ତ୍ତି ବନାରସରୁ ଚୋରି ହୋଇଥିଲା ତା ବର୍ତ୍ତମାନ ଭାରତ ସରକାର ରିସିଭ୍ କରିଛନ୍ତି। ରିସିଭ୍ କରିକି ଉତ୍ତରପ୍ରଦେଶ ସରକାରଙ୍କୁ ହସ୍ତାନ୍ତର କରାଯାଇଛି। ମଡର୍ଣ୍ଣ ଆର୍ଟ ଗ୍ୟାଲେରୀରେ ଏ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତମାମ କେନ୍ଦ୍ରମନ୍ତ୍ରୀମାନେ ଯୋଗ ଦେଇଥିଲେ। ଆପଣ ତଳେ ଗୋଟେ ଭିତରେ ଷ୍ଟେଜ୍ ଦେଖୁଥିବେ, ଏ ଷ୍ଟେଜ୍ରୁ ହିଁ ବର୍ତ୍ତମାନ ତାକୁ ରିସିଭ୍ କରାଯାଇଛି, ହସ୍ତାନ୍ତର କରାଯାଇଛି ସିଧାସଳଖ ଉତ୍ତରପ୍ରଦେଶ ସରକାରଙ୍କୁ। ତେବେ କ'ଣ କାର୍ଯ୍ୟକ୍ରମ ଥିଲା, ଭାରତ ପାଇଁ କେତେ ବଡ଼ ଦିନ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀର ଡିଜି ଅଛନ୍ତି ଆଦିତ୍ୟ ଗଡ଼ନାୟକ ସାର। ସାର୍ ସିଧାସଳଖ କେତେ ବଡ଼ ଦିନ ବୋଲି ଆପଣ କହିବେ, ଆପଣ ପୁରା କାର୍ଯ୍ୟକ୍ରମ? ଭାରତ ପାଇଁ ଏଇଟା ହେଉଛି ବହୁତ ବଡ଼ ଦିନ, ଯେଉଁଟାକି ଆମେ ଆଜି ତାକୁ ଠିକ୍ ଢଙ୍ଗରେ ଆମେ ତାକୁ ତିଆରି କରିକିରି ଠିକ୍ ଢଙ୍ଗରେ ଆମେ ରିସିଭ୍ କରିପାରିଲୁ, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା ଯେ ଆମର ଯେଉଁ ଜିନିଷ ଯାହା କିଛି ବାହାରକୁ ଯାଇଛି ସେ ଯେଉଁ ପ୍ରକାରରେ ବି ଯାଉ, ଆମେ ତାକୁ କେମିତି ଏଇ ମାନେ ଆମରି ଜାଗାରେ ଆଣିକରି ସେହି ଜାଗାରେ ପୁଣି ସ୍ଥାପନା କରିପାରିବା। ଆଜି ଆପଣ ମନ୍ତ୍ରୀମାନଙ୍କର ଯେଉଁ କଥାରେ ଆପଣ ଜାଣିପାରିଥିବେ ଯେଉଁ ଟାଇପ୍ର ସେମାନଙ୍କର ଭାବନା, ପବ୍ଲିକ୍ର ଯେଉଁ ଟାଇପ୍ର ଭାବନା, ଆଉ ଯେଉଁ ହିସାବରେ ସେମାନେ ଭକ୍ତି ରସରେ ୟାକୁ ଗୋଟେ ରୂପ ଦେଉଥିଲେ, ଆପଣ ଆରମ୍ଭରୁ 7ଟାରୁ ଆରମ୍ଭ କରିକି 11ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଗୋଟେ ପ୍ରୋସେସ୍ ଚାଲିଥିଲା, ଗୋଟେ ଯେମିତିକି ସତେକି ଆମେ ମା ଯେଉଁ ଲକ୍ଷ୍ମୀଙ୍କ ବାରିମେ ଏବେ ବି କହୁଥିଲା ଆମର ମନ୍ତ୍ରୀଜୀ ଯେ କେମିତି ଆମର ଦେଶର ସାଥିରେ ଲକ୍ଷ୍ମୀଙ୍କର କେମିତି ଯେଉଁ ରିଲେସନ୍ ଅଛି, ଯେଉଁଟାକି ସମସ୍ତଙ୍କର ଭାବନା, ସମସ୍ତଙ୍କର ହୃଦୟକୁ ଟଚ୍ କଲା ଭଳିଆ ଆମର ମନ୍ତ୍ରୀମାନେ ବି ବାରମ୍ବାର ସେଇ କଥାକୁ ବାରମ୍ବାର କହୁଥିଲେ। ବାରମ୍ବାର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭାବନାକୁ ନେଇକରି ଯେଉଁ ତିଆରି କରିବା ପ୍ରୋସେସ୍କୁ ନେଇକରି ସେ ବି ଚର୍ଚ୍ଚା ହେଉଥିଲା। ଆଉ ଆପଣ ଦେଖିବେ ଏମିତି ସାର୍, ଶତାଧିକ ମୂର୍ତ୍ତି ଯେଉଁଟାକି ଭାରତରୁ ଚୋରି ହୋଇଥିଲା ଏବେ ବି ବିଦେଶରେ ଅଛି, ତାକୁ ପ୍ରୟାସ ଲଗାତାର ଭାବେ କରାଯାଉଛି, ଅନେକ ମୂର୍ତ୍ତି ମଧ୍ୟ ଆସିଲାଣି। ସାର୍, ଅନ୍ନପୂର୍ଣ୍ଣା ଦେବୀଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି, କାହିଁକିନା ଭାରତର ଅନ୍ନଭଣ୍ଡାର ମାତାଙ୍କୁ ପୂଜା କଲେ ହିଁ ଆସେ, ଯେଉଁ କଥା କିଶନ ରେଡ଼ି ମଧ୍ୟ କହୁଥିଲେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହୁଥିଲେ ଯେତେବେଳେ ରିସିଭ୍ କଲେ ମୂର୍ତ୍ତିକୁ। ତ ଆଜିର ଦିନରେ ଯେଉଁ ଫୁଡ୍ ସିକ୍ୟୁରିଟି କଥା କୁହାଯାଉଛି, ତେଣୁ ମା ଯେତେବେଳେ ପୁଣି ଆମ ଥରେ ଆମ ପାଖକୁ ଫେରିଛନ୍ତି, ଆମର କନଫିଡେନ୍ସ ଯେତେବେଳେ ବଢ଼ିବ, ସେ ଆମର ମାନେ ଓଡ଼ିଶା ଜଗନ୍ନାଥ ମାନେ ଲକ୍ଷ୍ମୀ ବିନା ମାନେ ଅନ୍ନପୂର୍ଣ୍ଣାଙ୍କ ମାନେ ଆଦେଶରେ କିଛି ଜିନିଷ ହୁଏନି। ଆମର ଜଗନ୍ନାଥଙ୍କର ଯେଉଁ କଲଚର୍ଟା ମାନେ ସେଇ ଟାଇପ୍ର ମାନେ ଗୋଟେ ପୁରା ଭାରତର ସେଇ ଯେଉଁ ଅନ୍ନପୂର୍ଣ୍ଣାଙ୍କର ଯେଉଁ ଭୂମିକା ରହିଛି ତାକୁ ନେଇକରି ପ୍ରଧାନମନ୍ତ୍ରୀଙ୍କର ଚିନ୍ତାକରଣ, ପବ୍ଲିକ୍ ବି ଆମର ଯେଉଁ ସିଷ୍ଟମ ଏଠି ଯେଉଁ ମନ୍ତ୍ରୀମାନେ ସମସ୍ତେ ଥିଲେ, ସମସ୍ତଙ୍କର ଚିନ୍ତା, ସମସ୍ତଙ୍କର ଇଚ୍ଛା ଯେ ବିଦେଶରେ କେବଳ ଅନ୍ନପୂର୍ଣ୍ଣା ନୁହେଁ, ବହୁତ ବହୁତ ଜିନିଷ ଯେଉଁମାନେ କି ଏଠୁ ଚାଲିଯାଇଛି ତାକୁ ଆମେ କେଉଁ ହିସାବରେ ଆଣିବା ଆଉ କେଉଁ ହିସାବରେ ସେଇ ଜାଗାରେ ସ୍ଥାପନ କରିବା, ସେଇଟା ହେଉଛି ଗୋଟେ ବହୁତ ବଡ଼ ଦାୟିତ୍ୱ। ମଧ୍ୟ ଏ ଭବ୍ୟ କାର୍ଯ୍ୟକ୍ରମରେ ସାମିଲ କରିପାରିଲେ, ମଡର୍ଣ୍ଣ ଆର୍ଟ ଗ୍ୟାଲେରୀରେ ହିଁ ଏ କାର୍ଯ୍ୟକ୍ରମ ଆୟୋଜନ କରାହେଲା, ଆପଣ କେତେ ଖୁସି? ମୁଁ ବହୁତ ଖୁସି, କାରଣ ମା ଅନ୍ନପୂର୍ଣ୍ଣାଙ୍କୁ ରିସିଭ୍ କରିବା ଆଉ ତାଙ୍କର ସେବା କରିବା ପାଇଁ କିଛି ଟାଇମ୍ ମିଳିଲା, ସେଇଟା ହେଉଛି ବଡ଼ ଜିନିଷ। ଆଉ ତା ପ୍ରସେସନ୍ରେ ଆମେ ମାନେ ବିଦାୟ କଲାବେଳେ ବି ସେଇ ଟାଇପ୍ର ଯେଉଁ କେତେ ବଡ଼ ପ୍ରୋଗ୍ରାମ୍ ହେଉଥିଲା, ହଠାତ୍ ମାନେ ବିଦାୟ କଲାବେଳେ ବି ସେମିତି ଲାଗୁଥିଲା, ମାନେ ସେଇ ସବୁ। ଥ୍ୟାଙ୍କ ୟୁ। ଆପଣ ଶୁଣୁଥିଲେ ଆଦିତ୍ୟ ଗଡ଼ନାୟକ ସାର୍, ଯିଏକି ଟିକେ ଭାବବିଳ ମଧ୍ୟ ହେଉଥିଲେ ଯେ କାର୍ଯ୍ୟକ୍ରମ ସେ ଆୟୋଜନ କରିଥିଲେ। ତ ନିଶ୍ଚିତ ଭାବେ ଯେତେବେଳେ ଭାରତକୁ ଫେରିଛି ଏଭଳି ଅନେକ ପ୍ରତିମୂର୍ତ୍ତି ରହିଛି, କଳା ସଂସ୍କୃତି ରହିଛି, ଯେଉଁଟାକି ବିଦେଶରେ ଏବେ ବି ଯେଉଁ ଚୋରି ହୋଇକି ଯାଇଥିଲା ବା ବ୍ରିଟିଶ ରୁଲ୍ ସମୟରେ ଯେଉଁମାନେ ତା ପୂର୍ବରୁ ମଧ୍ୟ ଆସିଥିଲେ, ଯେଉଁମାନେ କି ନେଇଯାଇଛନ୍ତି ଭାରତରୁ, ତାକୁ ଲଗାତାର ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ଚେଷ୍ଟା କରୁଛନ୍ତି। ତ ନିଶ୍ଚିତ ଭାବେ ଆଜି ଉତ୍ତରପ୍ରଦେଶ ପାଇଁ ବହୁତ ଖୁସିର ଦିନ, ଯେହେତୁ ତାଙ୍କ ପାଖକୁ ପୁଣି ଥରେ ମା ଅନ୍ନପୂର୍ଣ୍ଣା ଦେବୀ ଫେରୁଛନ୍ତି। ନୂଆଦିଲ୍ଲୀ କନ୍ଭର୍ସେସନ୍ ନିରଜ ସହିତ ଅର୍ଗସ୍ ନ୍ୟୁଜ୍।